ଆଜି ଆମର ଆସିଯାଇଛନ୍ତି ମିସ୍ତ୍ରୀ। ସେଇ ପାଇଁ ମୁଁ ସକାଳୁ ଗାଧେଇ ପାଧେଇ, ଠାକୁର ପୂଜା କରି ଅଟାଟାକୁ ଚକଟି ଦେଲି। କାରଣ ଏବେ ସବୁ ମିସ୍ତ୍ରୀ କହୁଛନ୍ତି, ରୁଟି ଡାଲମା ଖାଇବୁ, ଭାତ ଖାଇବେନି। ହଉ, ଯାହା ବି ଖାଆନ୍ତୁ, ଦେବାକୁ ପଡ଼ିବ କରିକି। ସେଇ ପାଇଁ ମୁଁ ବୁଟ ଡାଲି, ଅମୃତଭଣ୍ଡା, ଆଳୁ, କଖାରୁ ସିଝେଇ ଦେଇଛି ପ୍ରେସରରେ। ଡାଲମା ସିଝିଲାଣି, ପିଆଜ କାଟି ଦେଉଛି, ଅଦା ରସୁଣ ଦେଇ ଛେଚା ଦେଇକି ବଘାରି ଦେବି। ମିସ୍ତ୍ରୀ ଖାଇବେ ଡାଲମା। ମିସ୍ତ୍ରୀ ନୁହଁ, ମାନେ ଦୁଇ ଜଣ ଲୋକ କାମ କରୁଛନ୍ତି। କାଲି ଆମର କାମ ହେବ, ସେଇ ପାଇଁ ତାଙ୍କ ପାଇଁ ହେଇଛି ଡାଲମା। ଦେଖନ୍ତୁ, ପୁରା ବୁଟ ଡାଲି ଦେଇକି ପୁରା ବହଳିଆ ଭଳିଆ ଦେଖନ୍ତୁ ଡାଲମା କରିଦେଇଛି। ଗାଜର, ଅମୃତଭଣ୍ଡା, କଦଳୀ ସବୁ ପକେଇଛି ଡାଲମାରେ। ବୁଟ ଡାଲି, ଆଳୁ ସବୁ ପକେଇକି ଡାଲମା। ମସଲା ଦେଖନ୍ତୁ, ପୁରା କଷି ଦେଇଛି। ଲାଲ ଲାଲ ଟିକେ ମସଲା ହେଇଗଲା। ପଦା ଲୋକ ଖାଇବେ, ଟିକେ ବହୁତ ଭଲକି ଟିକେ କରିକି ଦେବାକୁ ପଡ଼ିବ। ତାପରେ ମୁଁ ଚାଲିଗଲି ଚୁଲିକି। ଚୁଲିରେ ବସିକି ରୁଟି କଲି। ରୁଟି ନଡ଼ିଆ ପତ୍ର ଜାଳିକି ରୁଟି କଲି। ଦେଖନ୍ତୁ, ରୁଟି ବି ଫୁଲୁଛି। ରୁଟି ଡାଲମା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। କିଏ ଏମିତି ନଡ଼ିଆ ପତ୍ର ଜାଳି ରୁଟି କରୁଛି, କମେଣ୍ଟ କରନ୍ତୁ। ତାପରେ ମୁଁ ଖାଇଦେଲି ପଖାଳ ସହିତ ଆଳୁ ବଢ଼ି ଚଟୁଣି। ପଖାଳ ଭାତ ଖାଇସାରିଲା ପରେ ମୋ ପୁଅର ମୋର ବସିକି ଖାଇଦେଲୁ। ତାପରେ ଖାଇ ପିଇ ଦେଇ ଚାଲିଲି, ବିରି ଚୁରି ଦେଲି। କାରଣ କାଲି ହେବେ ବହୁତ ଲୋକ, ମିସ୍ତ୍ରୀ କାମ କରିବେ। କାଲି ହେବ ଆମର ଇଟିଲି ପିଠା ସହିତ ବୁଟ ଡାଲି ଆଳୁ ତରକାରୀ। ଏ ମା, ବର୍ଷା ପୁରା ଛାଡ଼ିବାର ନାଁ ଧରୁନି। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ସେମିତି ନନଷ୍ଟପ୍ ବର୍ଷା ଚାଲିଛି। ଆମର ଇଟା ବାଲି ଯେଉଁ ଦିନ ବି ଆମର ଟିକେ କାମ ହେଉଛି, ବର୍ଷା ହେଉଛି। ଦେଖନ୍ତୁ, ପୁରା ନାଳି ଖୋଳା ହେଇଥିଲା, ତା ଦେହରେ ପାଣି ପଶିଗଲାଣି। ଛାଡ଼, ଭଗବାନଙ୍କ ଇଚ୍ଛା, କାଳିଆ ଇଚ୍ଛା, ତୋ ବିନୁ ଅନ୍ୟ ଗତି ନାହିଁ କାଳିଆ। ଏତେ ଜୋର ବର୍ଷା ହେଲା ଯେ ପୁରା ଆମ ଦାଣ୍ଡ ଦୁଆର ମୁହଁରେ ଟୋଟାଲ ବନ୍ୟା ହେଇଯାଇଛି। ମୋ ପୁଅ ଦୁଇଟା ଚାରିଟା ଇଟା ପକେଇକି ଗୋଟେ ପଟା ଥୋଇଛି ଆମେ ଚାଲିବୁ ବୋଲି। ଦେଖନ୍ତୁ। ହୁଁ, ମାଟି ପଶିଲା ଆଉ। ବାଲି ଫାଲି ସବୁ ବାଟରେ ପଡ଼ିଯାଇଛି। ବର୍ଷା ପାଣି ଯିବାକୁ ଆମର ଆଉ ବାଟ ନାହିଁ। ଆମ ଚପଲ ଅଲରେଡ଼ି ନଈରେ ଭାସିଲା ଭଳିଆ ପୁରା ଭାସିଲାଣି। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜଗନ୍ନାଥ ମୋତେ ବହୁତ ଭଲରେ ରଖୁଛନ୍ତି। ଆପଣ